ହ୍ୟାଲୋ ଫ୍ରେଣ୍ଡସ୍ ଗୁଡ୍ ମର୍ଣ୍ଣିଂ। ଆରୁ ଆଜି ଅମିତ ପ୍ଲସ୍ଟରେ ନୂଆ ନୂଆ ସମ୍ବଲପୁରୀ ଆକ୍ଚୁଆଲି ଆସିଯାଇଛି ଦେଖ ବହୁତ ବହୁତ ଭେରାଇଟି ଆସିଛେ। ଆଜି ଆମର ଦାଦା ପଚରାମା କେନ୍ ଭେରାଇଟି ଆସିଛେ ଭଲଟା ସେ ଦେখাবে ଆକ୍ଚୁଆଲି କେନ୍ ଭେରାଇଟି ଭଲ ଲାଗେ ଦେଖା ହନ୍ତା ଏଇଟା ନୂଆ ଟିକେ ଆସିଛେ ନୂଆ ଶାଢ଼ୀ ଆକ୍ଚୁଆଲି ଦେଖୁন এটা হাতি ডিজাইন কোন লাগবে হাতি ডিজাইন একদম হাতে ডিজাইন আসছে নୂଆ ভাবে আর এটা ধোগা ହେଇଛି ଯେନ୍ତା କି ତମେ ଯେନ୍ତା ପ୍ରକାର ଭେରାଇଟି ଖୋଜିବ ସେନ୍ତା ପ୍ରକାର ଆକ୍ଚୁଆଲି ମିଳିଯିବ ଅନେକ ପ୍ରକାର ଯେନ୍ତା କି ବୁଝିପାରୁଥିବେ ଏଟା ଗୋଟେ ବି ଆସିছে ପୁରା ନୂଆ ଭେରାଇଟି ଯେନ୍ତା କି ପୁରା ବହୁତ ପୁରା ଲୁକ୍ ବହୁତ ବଢିଆ ଆସିছে ଏଟା ଗୋଟେ ବି ଅଛି ଯେନ୍ତା କି ମସ୍ତ ଭେରାଇଟି ଗୋଟେ ଆସିଛି ଏ ଯେନ୍ତା ମୟୂର ବାଲା ଶାଢୀ ଯେନ୍ତା ବୁଝିପାରୁଥିବେ ଆପଣ ଯେନ୍ ଭେରାଇଟିର ରେଟ୍ ଗୋଟେ ସେ ଭେରାଇଟିର ରେଟ୍ ଆକ୍ଚୁଆଲି ମିଳିଯାଉଛି ଅନେକ କ୍ଲଷ୍ଟରରେ ଆସନ୍ ସମ୍ପର୍କ କର ଆଉ ବହୁତ ବହୁତ ବଢିଆ ବଢିଆ ଶାଢୀ ନେଇ ଆଜି ଆସିছে ନୂଆ ଶାଢୀଟା ସେଟ୍ ଭେରାଇଟି ଆସିছে